କହ ସମୀକ୍ଷା ସମୀକ୍ଷା ତାପରେ ଆଦି ଆଦି ଅନନ୍ୟା ଇସ୍ପିତା ହଉ କଣ କରୁଛ? ଏପଟେ ପାହାଚ ଚଢି ଚଢି ଯିବେ ଏପଟେ ଲାଇନ କରିକି ଯିବେ ଲାଇନ କରିକି ଯାଇକି ଏପଟେ ଆମର ଗୋଡ ଧୋଇବେ ଏପଟେ ଏମିତି ଖୋଲା ହବ ପାଣି ବାହାରିବ ଲୋକମାନେ ଗୋଡ ଧୋଇବେ ଆଉ ଲାଇନ ଏଠି ଲାଇନ ସେଠି ପୁଣି ଯିବେ ସେଠି ନୁହଁ ସେଠି ଠାକୁର ଦର୍ଶନ କୋଉ ଠାକୁର? ମା ମଙ୍ଗଳା ଆଉ ଜଗନ୍ନାଥ ଠାକୁର ଆଚ୍ଛା ଜଗନ୍ନାଥ ଠାକୁର ଏପଟେ ବୁଲିବେ ଇଏ କଣ ହେଇଛି ଏଇଟା କଣ ହେଇଛି? ତ ନା ପାର୍ଥଧାରୀ ଦାସ ପଦ୍ମଞ୍ଜନ ପ୍ରଧାନ ଆଉ କଣ କରିଛ? ଏଟା ପୋଖରୀ ଏଇଠି ଗାଧେଇବେ ପାଧେଇବେ ଗୋର ଧୋଇବେ ଆଉ ଏଟା ଟାଙ୍କି ପାଣି ପିଇବା ଆଉ ଏଇଟା ହେଲା ମନ୍ଦିର ଏଠି ପାହାଚ ଏଇଟା ପାହାଚ ତାପରେ ଆଉ ଏଗୁରା ହେଲା ପ୍ରାଚୀର ଏଇଟା ହେଲା ପ୍ରବେଶ ଦ୍ୱାର ଆଉ ଆ ଭିତରେ ଠାକୁର ଅଛନ୍ତି ଦର୍ଶନ କରିବେ ମନ୍ଦିର ଶିବ ଠାକୁରଙ୍କ ମନ୍ଦିର ଏତିକି ହଉ ସଇଲା ଏଟା କଣ? ଏଇଟା ଓହ୍ଲେଇଛକ ରାସ୍ତା ତାପରେ ଏଇଟା ହେଲା ରାସ୍ତା ଏଇପଟୁ କୁଆଡେ ଯିବେ? ଏଇଠି ଯିବେ ଏଇଠିକି ଗାଡି ପାର୍କ କରିବେ ତାପରେ ଲାଇନ ଲଗେଇକି ଆସିବେ ଏଇ ଯୋଉ ମନ୍ଦିରକୁ ହଉ ସେଇଠୁ ଏଇଟା କଣ ମନ୍ଦିର ଗେଟ୍ ଏଟା ଗୋଟେ ଗେଟ୍ ଏଟା ଗୋଟେ ଗେଟ୍ ସେଟା ମନ୍ଦିର ସେ ମନ୍ଦିର କଣ କଣ ହେଇଛି? ସେଇଟା ଇଏ ହେଲା କାଳୀ ମନ୍ଦିର ଆଉ ଏଟା ହେଲା ସାତୁଟା ଶିବ ମନ୍ଦିର ବାବା ଶିବ ମନ୍ଦିର ତାପରେ କଣ କଣ ହେଇଛି କହୁନୁ କୋଉ ପଟେ ଯିବେ କୋଉ ପଟେ ଆସିବେ? ଏପଟେ ଯିବ ଏପଟେ ଠାକୁର ଦର୍ଶନ କରିବ ଏପଟେ କୂଅ ଅଛି ବାବା କୂଅ ହେଇଛି ତାପରେ ତାପରେ ରିଆର ସାତଟା ଶିବ ମନ୍ଦିର 7ଟା 14ଟା ଭଳିଆ ଦେଖାଉଛି ସେ କୂଅଟା ଆଚ୍ଛା ଏଟା ରାସ୍ତା କୋଉ ପଟେ ଲୋକ ଯିବେ ବା ଏପଟେ ଯିବେ ହଉ କାହା ମନ୍ଦିର ଗୋଟେ ଖାଇବା ପିଇବା ନାହିଁ ନୁହଁ ତୋର କଣ ହେଇଛି ଅନୁରାଧା ସେଇଟା କଣ ପତ୍ରରେ କଣ ପ୍ରସାଦ ଯାଉ ଗୋଟାଏ ମନ୍ଦିରରେ ପ୍ରସାଦ ଅଛି ନୁହଁ ନିଶାର ହଉ ତୋ ନା କଣ ନିଶାର ଭଉଣୀ ବର୍ଷା କଣ କରୁଛୁ କହ ଏଇଟା କଣ ଏଇଟା ମନ୍ଦିର ଏଇଟା ଗଛ ତୋ ନା କଣ ଦିଚ୍ଛା ତୋର ଦିଚ୍ଛା ଆଉ ତୋର ଆଇଶା କଣ କରୁଛି?